ଓଡ଼ିଶାର ଘରେ ଘରେ ପରିଚିତ ରାଜ୍ୟର ଏକ ନମ୍ବର ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକର ଗୋଟିଏ ପରେ ଗୋଟିଏ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ ଦର୍ଶକଙ୍କ ମନ ଜିତିବାରେ ଲାଗିଛି। ସେହିପରି ମେଗା ଧାରାବାହିକ ମଧ୍ୟ ସଫଳତାର ସହ ଆଗକୁ ବଢ଼ି ଚାଲିଛି। ସନ୍ଧ୍ୟା ରାଗିଣୀ ସମ୍ପୂର୍ଣ୍ଣ ଓଡ଼ିଆ ଘରର କାହାଣୀ ଓ ପରମ୍ପରାକୁ ନେଇ ଓଡ଼ିଶାର ଲୋକପ୍ରିୟ ପ୍ରଯୋଜକ ବିଜୟ କାଣ୍ଡୁଇଙ୍କ ଧାରାବାହିକ ସନ୍ଧ୍ୟା ରାଗିଣୀ ସବୁ ସପ୍ତାହରେ ଅଧିକରୁ ଅଧିକ ଦର୍ଶକଙ୍କ ଭଲ ପାଇବା ସାଉଣ୍ଟିବାରେ ଲାଗିଛି। କାହାଣୀ ଗତିଶୀଳ ଓ ଅପ୍ରତ୍ୟାଶିତ ହୋଇ ଚାଲିଛି। କଲେଜ ଫ୍ରେଶର ଇଭେଣ୍ଟ ପାଇଁ ରାଗିଣୀ ଏବଂ ସନ୍ଧ୍ୟା ସମସ୍ତ ଅଭ୍ୟାସ ଜାରି ରଖନ୍ତି ଓ ଏଥିରେ ଯଶୋଦା ଦୁଇ ଜଣଙ୍କୁ ନୃତ୍ୟ ସଙ୍ଗୀତ ସେମାନଙ୍କ ପୋଷାକ ଏବଂ ସବୁକିଛିରେ ସାହାଯ୍ୟ କରନ୍ତି। ପୁଣି ସନ୍ଧ୍ୟା କ୍ୟାଟୱାର୍କରେ ମଧ୍ୟ ସମସ୍ତଙ୍କୁ ପଛରେ ପକାଇ ପ୍ରତିଯୋଗିତା ଜିତିଛି ଓ ଦୁଇ ଜଣ ଖୁସି ମନରେ ଘରକୁ ଫେରିଛନ୍ତି। ହେଲେ ଜାଣିବାକୁ ପାଇଛନ୍ତି ଯେ ସନ୍ଧ୍ୟାର ରାମ୍ପରେ ଚାଲୁଥିବା କ୍ୟାଟୱାର୍କ ସୋସିଆଲ ମିଡିଆରେ ଭାଇରାଲ ହୋଇଯାଇଛି।